ନମସ୍କାର, ଆମେ ସିଏଲ୍ଏଫ୍ କଟ୍ ଅଫ୍ ଏଣ୍ଟ୍ରି କରୁଛୁ ଏବଂ ଆମେ ବର୍ତ୍ତମାନର ଏସ୍ଏଚ୍ଜି ଏଣ୍ଟ୍ରି କରୁଛୁ। ମୁଁ ତୁମକୁ କହିଥିଲି, ସିଏଲ୍ଏଫ୍ କଟ୍ ଅଫ୍ରେ ଏସ୍ଏଚ୍ଜି ଏବଂ ଭିଓ ଉଭୟ ବିକଳ୍ପ ଦିଆଯାଇଛି। ଯଦି ଆପଣଙ୍କର ସଦସ୍ୟ ଏସ୍ଏଚ୍ଜି, ତେବେ ଆପଣ ଏସ୍ଏଚ୍ଜିରୁ ଋଣ ନେବେ ଏବଂ ଯଦି ସେ ଭିଓ, ତେବେ ସେ ଆମର ସିଏଲ୍ଏଫ୍ ରେ ଭିଓ କରିବେ। ସମସ୍ତ ଭିଏସ୍ଓ କେବଳ ସଦସ୍ୟ। ତେଣୁ କମ୍ୟୁନିଟି ଇନଭେଷ୍ଟମେଣ୍ଟ ଫଣ୍ଡରୁ ଏକ ସକ୍ରିୟ ଋଣ ପ୍ରବେଶ କରିବା ପରେ ମୁଁ ଆପଣଙ୍କୁ ଦେଖାଇବି। ଆପଣଙ୍କୁ ସକ୍ରିୟ ଋଣ ପୃଷ୍ଠାରେ ଭିଓକୁ ଦିଆଯାଇଥିବା ଋଣ ଉପରେ କ୍ଲିକ୍ କରିବାକୁ ପଡ଼ିବ। ଆପଣଙ୍କୁ ଏଠାରେ ଭିଓର ନାମ ଚୟନ କରିବାକୁ ପଡ଼ିବ। ଆପଣ ଟାଇପ୍ କରିପାରିବେ ଆକାଉଣ୍ଟ ନମ୍ବର। ଭିଓ ଋଣ ପ୍ରକାରର ଅବଧିର ଆକାଉଣ୍ଟ ନମ୍ବର ହେଉଛି ଏକ ଋଣ ପାଣ୍ଠି ଉତ୍ସ। ଆମେ ଏହାକୁ କମ୍ୟୁନିଟି ଇନଭେଷ୍ଟମେଣ୍ଟ ଫଣ୍ଡ ଋଣ ବଣ୍ଟନ ତାରିଖ ବାହାରେ ଚୟନ କରିଛୁ। ଋଣ ପ୍ରଦାନ ତାରିଖ ହେଉଛି ଜାନୁଆରୀ 1। ଆପଣଙ୍କୁ ଋଣ ପ୍ରଦାନ କରାଯାଇଥିବା ତାରିଖ ଲେଖିବାକୁ ପଡ଼ିବ। ଋଣ ପରିମାଣ 5 ଲକ୍ଷ ଟଙ୍କା। ଆମର ସିଏଲ୍ଏଫ୍ ରେ ସୁଧହାର 6% ଦିଆଯାଇଛି। ମୁଁ ମାସିକ 6% ସୁଧହାର ପ୍ରବେଶ କରିବି। 5 ଲକ୍ଷ ଟଙ୍କାର ଋଣ କେତେ ମାସ ପାଇଁ, ମୂଳ ଋଣ ଅବଧି 60 ମାସ ପାଇଁ ପ୍ରଦାନ କରାଯାଏ, ତାହା ବ୍ୟାଙ୍କ ମାଧ୍ୟମରେ ପରିଶୋଧ କରିବାର ପଦ୍ଧତି। ଆମେ ବ୍ୟାଙ୍କ ଚେକ୍ ନମ୍ବରର ବ୍ୟାଙ୍କ ନାମ ଚୟନ କରିବୁ, ଯେଉଁ ଚେକ୍ ନମ୍ବର ସହିତ କେଉଁ ଭିଓକୁ ଋଣ ନିଆଯାଇଥିଲା। 5 ଲକ୍ଷ ଟଙ୍କା ମଧ୍ୟରୁ କେତେ ମାସିକ ଦେୟ ହୋଇଛି, ତାହା ପ୍ରିନ୍ସିପାଲ ପରିଶୋଧ କରିଥିଲେ। ଭିଓ 2 ଲକ୍ଷ ଟଙ୍କା ବକେୟା ସ୍ୱୟଂଚାଳିତ ଭାବରେ ଗଣନା କରାଯିବ। ପ୍ରିନ୍ସିପାଲ ଅଲମ୍ବିତ। ଯଦି କିଛି ଜିନିଷ ଆସିନାହିଁ ଏବଂ ବିଳମ୍ବ ହେଉଛି, ତେବେ ଆପଣ ପ୍ରିନ୍ସିପାଲ ଅଲମ୍ବିତରେ ପ୍ରବେଶ କରିବେ। ଯଦି ସୁଧ ଅଧିକ ଦିନ ପର୍ଯ୍ୟନ୍ତ ଥାଏ, ତେବେ ଏହାକୁ ଏଠାରେ ପ୍ରବେଶ କରାଯିବ। ପ୍ରିନ୍ସିପାଲ ଉପରେ ଆମର ଆଗ୍ରହ ଆଦୌ ବିଳମ୍ବ ନୁହେଁ। ବାକି ଅବଧି। ଏହି ଋଣ ପରିଶୋଧ କରିବାକୁ କେତେ ମାସ ବାକି ଅଛି? ଏବେ 40 ମାସ ବାକି ଅଛି। କିସ୍ତି ସ୍ୱୟଂଚାଳିତ ଭାବରେ ଗଣନା କରାଯିବ। ଋଣ ପରିଶୋଧର ଆବୃତ୍ତି ମାସିକ। ଆମେ କିସ୍ତି ପ୍ରକାର ଆମର ସ୍ଥିର ମୂଳଧନ ଉପରେ ଆଧାରିତ। ଆମେ ସ୍ଥିର ମୂଳଧନ ସହିତ ଆମେ ତିଆରି କରୁ, ତେଣୁ ଆପଣଙ୍କୁ ଏଠାରେ ସ୍ଥିର ମୂଳଧନ ଉପରେ ଆଧାର କରି ପ୍ରବେଶ କରିବାକୁ ପଡ଼ିବ। ପରବର୍ତ୍ତୀ ତାରିଖ। ଆମର ପରବର୍ତ୍ତୀ କିସ୍ତି କେବେ ଆସିବ? ତେଣୁ ଆମେ ମାର୍ଚ୍ଚର 31 ତାରିଖ ପର୍ଯ୍ୟନ୍ତ ଏକ କଟ୍ ଅଫ୍ ଏଣ୍ଟ୍ରି କରୁଛୁ ଏବଂ ଯଦି ଆମର କିସ୍ତି ଏପ୍ରିଲ ମାସରେ ଫେରସ୍ତ କରିବାକୁ ଯାଏ, ତେବେ ଆପଣ ଏପ୍ରିଲର 31 ତାରିଖ କିମ୍ବା କିସ୍ତି ଫେରସ୍ତ କରିବାକୁ ଥିବା ତାରିଖ ପ୍ରବେଶ କରିପାରିବେ। ଆମେ ବିବରଣୀ ସେଭ୍ କରିବୁ। ଏହିପରି ଭାବରେ ଆମର ସକ୍ରିୟ ଋଣ ପ୍ରବେଶ କରାଯିବ। ଧନ୍ୟବାଦ।